ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କର ଦୀପକ, ୟୁଟ୍ୟୁବ୍ ଏକ୍ସପ୍ରେସକୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆଜି ଏମିତି ଗୋଟେ ଜିନିଷ ଦେଖେଇବି, ଯେଉଁଟା ମୁଁ କେବେ ଜୀବନରେ କରି ହିଁ ନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଇ ଜିନିଷ। ଆପଣ ଦେଖନ୍ତୁ ଥରେ, ଆପଣ ଦେଖିବେ ଏଇ ଜିନିଷଟା କ'ଣ ବହୁତ ଆଟ୍ରାକ୍ଟିଭ୍, ଯେଉଁଟାକି କେବେ କାହା ହାତରେ ବେଶୀ ଭଲ ହୁଏନି। ମୁଁ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି, ଏଇଟାକୁ ଆପଣଙ୍କୁ ଆଜି ଦେଖାଉଛି ମୋ ଚ୍ୟାନେଲ୍ ତରଫରେ। ଆପଣମାନେ ନିଜେ ଦେଖନ୍ତୁ ମୁଁ ଜିନିଷ ଆଉ ଆଇଟମ୍ଟା କ'ଣ କରୁଛି। ଦେଖନ୍ତୁ ଆପଣ, ଅଲରେଡ଼ି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଗୋଟେ ମାଛ ତରକାରୀ କରୁଛି, ଯେଉଁଟାକି ମାଛ ଭଜା ଚାଲିଛି। ମାଛ ମୁଁ ତ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ କରୁଛି ଆଉ ଏତିକି ମାତ୍ର ଭାଜିଛି। ଆପଣ ଦେଖନ୍ତୁ ଭଜା ଠିକ୍ ଅଛି ନା ନାହିଁ, କ୍ଲାରିଟି ଅଛି କି ନାହିଁ ମାଛ। ଆଉ ପରେ ଆଉ ଗୋଟିଏ ମାଛ ଅଛି ଭାଜିବା ପାଇଁ, ଯେଉଁଟାକି ହେଡ଼୍, ମାଛର ହେଡ଼୍ଟା ବାକି ଅଛି ଭାଜିବା ପାଇଁ। ଅଲରେଡ଼ି ଝରକା ପଛ ଅଲରେଡ଼ି ଆଉ ମାଛ ସବୁ ସରିଗଲାଣି ଭଜା, ଆଉ ଗୋଟିଏ ହେଡ଼୍ ଅଛି। ଆଉ ଯିଏକି ଆଜି ଆମ ଘରକୁ ଅତିଥି ଆସିଛନ୍ତି, ତାଙ୍କ ପାଇଁ ସ୍ପେଶାଲ୍ ଆଜି ମାଛ ହେଇଥିଲା। କାହିଁକିନା ମାଛ ମୁଁ କେବେ କରେ ନା, ଫାର୍ଷ୍ଟ ଟାଇମ୍। ମୁଁ ଯେତେବେଳେ କରେ, ଚିକେନ୍, ଅଣ୍ଡା ତରକାରୀ, ଡାଲମା, ଭଜା ଏଗୁଡ଼ା ସବୁ କରିଦିଏ। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମାଛ ମୁଁ କରିଛି। ଆପଣଙ୍କୁ କେମିତି ମାଛ ଭଜା ଠିକ୍ ଅଛି ନା ନାହିଁ, ପ୍ଲିଜ୍ ଦେଖିବେ ଭଲରେ, ଲାଇକ୍ କରିବେ, ମାନେ କମେଣ୍ଟ ବି କରିବେ ଯେ ନାଇଁ ଓକେ ଅଛି କି ନାହିଁ। ଯେହେତୁ ମୁଁ ମାଛ ଫାର୍ଷ୍ଟ ଟାଇମ୍ ଏଇଟା ଭାଜୁଛି। ତାପରେ ଝୋଳ ହେବ, ଅଲରେଡ଼ି ଭାତ ହେଇଯାଇଛି। କାହିଁକିନା ମାଛ ତରକାରୀ ମୋତେ କେବେ ଆସେନି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆଣିଛି। ଯାହା ହଉ, ବହୁତ ଭଲ ଭାବରେ ଭଜାଟା ହେଇଛି। କାହିଁକିନା ମାଛ ସବୁ କେଞ୍ଚି ହେଇଯାଏ, ଭାଙ୍ଗିଯାଏ ଆଉ କଣ୍ଟା ବହୁତ ଥାଏ। ଏପଟ ସେପଟ ହେଇକି ମାନେ ଏମିତି ପିଥିପାତିଆରେ ଯେତେବେଳେ ସାଇଡ଼୍ ଚେଞ୍ଜ ଲେଉଟେଇଲା ବେଳେ ଭାଙ୍ଗିଯାଏ, ନଷ୍ଟ ହେଇଯାଏ। କିନ୍ତୁ ସେମିତି କିଛି ବି ହେଇନି, ସବୁ ମାଛ ପୁରା ଓକେ ଅଛି ଆଉ ତେଲ ବି ଠିକ୍ ଠାକ୍ ଅଛି, ଯେଉଁଟାକି କଚି ଖାନେ ସୋରିଷ ତେଲ। ସବୁବେଳେ ମୁଁ ଆପଣଙ୍କୁ କହୁଥିଲି, ଡବଲ୍ ହିରଣ ନହେଲେ ଫ୍ରିଡ଼ମ୍, ଏଇ ତେଲରେ ହିଁ ବ୍ୟବହାର କରନ୍ତୁ। ଏଠି ମାଛ ଆମର ଭଜା ସରିଯାଇଛି। ଏଇଟା ଲାଷ୍ଟ ଅଛି, ଯେଉଁଟାକି ହେଡ଼୍, ମାଛର ମୁଣ୍ଡ ଅଛି। ମାଛର ମୁଣ୍ଡକୁ ଆମେ ଭଲ ଭାବରେ ଭାଜିଦେବା। ଅଲରେଡ଼ି ଆଉ ସବୁ ମାଛ ସରିଯାଇଛି ଭଜା। ପିଓର ସୋରିଷ ତେଲ, ମାନେ ଫ୍ରିଡ଼ମ୍ କାଚେଖାନେ ସୋରିଷ ତେଲ, ଏଇଥିରେ ଆମ ରୋଷେଇ ହେଉଛି। ସବୁବେଳେ ମୁଁ ଆପଣଙ୍କୁ କହୁଛି, ଭଲ ତେଲରେ ଖାଆନ୍ତୁ, ଦେହ ସୁସ୍ଥ ରହିବ। କେବେ ମାର୍କେଟରେ ଲୋକାଲ୍ ତେଲ ଖାଆନ୍ତୁ ନାହିଁ। ଆଉ ମାଛକୁ ଭଲ ଭାବରେ ଏଇଭଳିଆ ଭାଜି ଦିଅନ୍ତୁ। ଭାଜିଲା ପରେ ଆକୁ ଆମେ ମସଲା ଦ୍ୱାରା କଷେଇଲା ପରେ, ଆଳୁ କଷେଇଲା ପରେ ମାଛକୁ ତାପରେ ଛାଡ଼ିବା। ଛାଡ଼ିଲା ପରେ ଆମର ହେବ ଆଜି ଆଳୁ ମାଛ ଝୋଳ ବା ବେସର ଟାଇପ୍ର, କରି ଟାଇପ୍ର। ଦେଖନ୍ତୁ, ଯେହେତୁ ଆମର ଫାର୍ଷ୍ଟ ଟାଇମ୍ ମାଛ ରୋଷେଇ ହେଉଛି, ଘରକୁ ସାଙ୍ଗ ବି ଆସିଛନ୍ତି ଆଉ ଅଲରେଡ଼ି ଚାଲିଛି ପ୍ରିପାରେସନ୍। ଆ ପରେ ହେଲେ ଆମେ ଖାଇବୁ। ହ୍ୟାଲୋ ଫ୍ରେଣ୍ଡସ୍, ଅଲରେଡ଼ି ମାଛ ଭଜା ସରିଯାଇଛି। ଆଉ ମୁଁ ଭାବିନଥିଲି ଏତେ ଭଲ ଭାବରେ ମୋ ସହିତ ମାଛ ଭଜା ହେଇପାରିବ ବୋଲି। କାହିଁକିନା ମୁଁ କେବେ ମାଛ ଭାଜି ନଥିଲି, ଫାର୍ଷ୍ଟ ଟାଇମ୍ ମାଛ ଭାଜିଲି। ଆଉ ଯେତିକି ବି ହେଇଛି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ଭଲ ହେଇଛି ବୋଲି ମୁଁ ଅନୁମାନ କରୁଛି, କାହିଁକିନା କେବେ ବି ମାଛ ମୁଁ ଭାଜି ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ହିଁ ଭାଜିଛି। ଏଠି ଦେଖନ୍ତୁ, ମାଛ ଅଲରେଡ଼ି ଭଜା ସରିଯାଇଛି। ବହୁତ ଭଲ ଭାବରେ ମାଛ ଭଜା ହେଇଯାଇଛି। ଗୋଟେ ହେଲେ ବି ନଷ୍ଟ ହେଇନି କି ଖଣ୍ଡିଆ ଖାବରା କି କେଞ୍ଚା କେଞ୍ଚି କିଛି ବି ହେଇନି। ଫାର୍ଷ୍ଟ ଟାଇମ୍ ମାଛ ଭାଜିଛି, ବହୁତ ବଢ଼ିଆ ହେଇଛି। ଭାତ ବି ଅଲରେଡ଼ି ରେଡ଼ି ହେଇଯାଇଛି। ଭାତ, ମାଛ ଭଜା, ଆକୁ ଆମେ ଝୋଳ କରିବା ଯଦି ଟାଇମ୍ ମିଳିବ। କାହିଁକିନା ଘରକୁ ଆଜି ଅତିଥି ଆସିଛନ୍ତି, ସ୍ପେଶାଲ୍ ତାଙ୍କ ପାଇଁ ମାଛ ହେଇଛି। ଏଭଳିଆ ମାଛ ଭଜା। ଇଏ ହେଉଛି ରୋହି, ରୋହି ମାଛ, ଯାହାର ମୂଲ୍ୟ 180 ଟଙ୍କା। ଏଇଭଳିଆ ରୋହି ମାଛ ନିଜେ ଘରେ ଆଣିକି ବନେଇ ଖାଆନ୍ତୁ, ହୋଟେଲରେ ବେଶୀ ଖାଆନ୍ତୁନି। ଯେଉଁ ଭଳିଆ ମସଲା ଦିଆଯାଉଛି, ଆପଣଙ୍କର ଦେହ ଖରାପ ହେବ, ଗ୍ୟାସ୍ ହେବ, ବହୁତ ସମସ୍ୟା ହେବ। ତେଣୁ ନିଜେ ଘରେ ପିଓର ସୋରିଷ ତେଲରେ ମାଛ ଭାଜନ୍ତୁ ଆଉ ଏଇଭଳିଆ ଭାଜିକି ଖାଆନ୍ତୁ। ଯେ ଏଇଟା ମନକୁ ଗୋଟେ ଭାବିଲି ଯେ ରୋଷେଇ କରିକି ମାଛଟା ଖାଇବା। ବାହାରେ ସବୁବେଳେ ହୋଟେଲରେ ଖାଇଲେ କେତେ ମସଲା ଦିଆହେଉଛି, କେତେ ନାହିଁ, ସବୁ ବହୁତ ମାନେ ଦେହ ଖରାପ ରହୁଛି। ତେଣୁକରି ମୁଁ ଭାବିଲି ଏଇଟା ନିଜେ ଆଜି ବନେଇବି ଆଉ ନିଜେ ହାତରେ ଭାଜିଲି ସୋରିଷ ତେଲରେ। ଆଉ ମାଛ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍। ଯେହେତୁ ଆଜି ଘରକୁ ଅତିଥି ଆସିଛନ୍ତି ଆଉ ଫାର୍ଷ୍ଟ ଟାଇମ୍ ମୁଁ କରିଛି, କାହିଁକିନା ମାଛ ମୁଁ କେବେ ଭାଜି ନଥିଲି, ଫାର୍ଷ୍ଟ ଟାଇମ୍ ହିଁ ଭାଜିଲି। ଏଇଭଳି ଆପଣ ଘରେ ଭାଜିକି ଖାଆନ୍ତୁ, ନିହାତି ଭଲ ଲାଗିବ। ଆଉ ମାଛ ଭଜା କେମିତି ଲାଗିଲା ମୋର ଆପଣଙ୍କୁ, ପ୍ଲିଜ୍ ଦୟାକରି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ମୋ ଘରକୁ ଅତିଥି ଆସିଛନ୍ତି, ଓନ୍ଲି ତାଙ୍କରି ପାଇଁ ଆଜି ମାଛ ସ୍ପେଶାଲ୍। ଯେହେତୁ ସେ ମଟନ୍ ଚିକେନ୍ ଖାଉନାହାନ୍ତି, କେବଳ ଓନ୍ଲି ତାଙ୍କର ଫେଭରାଇଟ୍ ମାଛ, ଆଜି ସ୍ପେଶାଲ୍ ମାଛ ହିଁ ହେଇଛି ତାଙ୍କ ପାଇଁ। ରହିଲି, ବାଏ, ଜୟ ଜଗନ୍ନାଥ।